ଗ୍ରାମରେ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ସବୁବେଳେ ଭଗବାନଙ୍କର ନାମ କୀର୍ତ୍ତନ କରୁଥିଲେ ଆଉ ତପ ଜପ ବି କରୁଥିଲେ। ସେଥିପାଇଁ ତାଙ୍କ ମନରେ ବହୁତ ଅହଂଭାବ ଥିଲା କି ସେ ଭଗବାନଙ୍କର ଭକ୍ତ ଥିଲେ ବୋଲି। ଆଉ ଗ୍ରାମବାସୀ ମାନେ ବି ତାଙ୍କୁ ବହୁତ ମାନୁଥିଲେ। ସେ ପ୍ରତିଦିନ ସେ ଗ୍ରାମରେ ଥିବା ନଦୀ କୂଳରେ ଯାଇ ବସି ଧ୍ୟାନ କରୁଥିଲେ। ଏମିତି ଗୋଟେ ଦିନ ସେ ନଦୀରେ ପାଣି ମାଡ଼ି ଆସିଲା ଆଉ ସବୁ ଗାଁ ଲୋକ ଯାଇକି କହିଲେ, "ବାବା, ଆପଣ ଉଠି ଆସନ୍ତୁ, ପାଣି ମାଡ଼ି ଆସୁଛି।" ସେ କହିଲେ, "ମୁଁ ଭଗବାନଙ୍କର ଭକ୍ତ, ସ୍ୱୟଂ ଭଗବାନ ଆସିବେ, ମୋତେ ରକ୍ଷା କରିବେ।" ଏମିତି କହି ସେ ଆଉ ଗଲେନି। ପାଣି ମାଡ଼ି ଆସିଲା। ପ୍ରଥମେ ଗୋଟେ ଡଙ୍ଗା ତାଙ୍କ ପାଖକୁ ଆସିଲା। ଦେଖିଲେ ଡଙ୍ଗାରେ କେହି ନାହିଁ, ସେ ଗଲେନି। ଦ୍ୱିତୀୟ ଟାଇମ୍ ଗୋଟେ ଡଙ୍ଗା ଆସିଲା। ଦେଖିଲେ ଡଙ୍ଗାରେ କେହି ନାହିଁ, ସେ ଗଲେନି। ତୃତୀୟ ଟାଇମ୍ ଗୋଟେ ଡଙ୍ଗା ଆସିଲା। ଦେଖିଲେ ଡଙ୍ଗାରେ କେହି ନାହିଁ, ତଥାପି ବି ସେ ଗଲେନି। ଏମିତି ପାଣି ମାଡ଼ି ଆସିବାରୁ ସେ ପାଣିରେ ବୁଡ଼ିଗଲେ ଆଉ ଯାଇକି ସ୍ୱର୍ଗରେ ପହଞ୍ଚିଲେ। ସ୍ୱର୍ଗ ଯାଇ ଦେଖିଲେ ଭଗବାନ ତାଙ୍କ ପାଖରେ ଅଛନ୍ତି। ଭଗବାନଙ୍କୁ ସେ କହିଲେ, "ପ୍ରଭୁ, ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି, ଆପଣ ଆସିକି ମୋତେ ବଞ୍ଚେଇଲେନି।" ଭଗବାନ କହିଲେ, "ମୁଁ ସ୍ୱୟଂ ତିନିଥର ଡଙ୍ଗା ହେଇକି ତୁମ ପାଖକୁ ଯାଇଥିଲି, ହେଲେ ତୁମେ ମୋତେ ଭକ୍ତି କରୁଛ ବୋଲି ଏତେ ଗର୍ବରେ ଅନ୍ଧ ହେଇଯାଇଥିଲ ଯେ ତମେ ମୋତେ ଚିହ୍ନି ପାରିଲନି।" ସେତେବେଳେ ଭକ୍ତ ଆଖିରେ ଛଳଛଳ ହେଇକି ଲୁହ ବହି ପଡ଼ିଲା ଆଉ ଭକ୍ତ କହିଲା, "ଭଗବାନ, ମୋର ବହୁତ ଭୁଲ ହେଇଗଲା।" ଆଜ୍ଞା, ଠିକ କଥା। ଭଗବାନ ଯେତେବେଳେ ତାଙ୍କର ଭକ୍ତର ଅହଂଭାବ ରଖିଲେନି, ଗର୍ବ ରଖିଲେନି, ଆମର କ'ଣ ଗର୍ବ ଆଉ ଅହଙ୍କାର ରଖିବେ? ସେ ପରା ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି।